ଆଜ୍ଞା ନମସ୍କାର ନମସ୍କାର ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳପକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆପଣଙ୍କ ପରିଚୟ ସର୍ବପ୍ରଥମେ ସ୍ୱାତି ଲଗ୍ନ ପରିବାରକୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଗୋଦାବରୀ ବସନ୍ତିଆ ବୃତ୍ତିରେ ଶିକ୍ଷକତା ଏବଂ ନିଶାରେ କବିତା ରଚନା କରିବା ନାଟକ ରଚନା କରିବା ନାଟକ ନିର୍ଦ୍ଦେଶନ ଦେବା ଏସବୁ ମୋର ଅଭ୍ୟାସ ରହିଛି ସାର୍ ଆପଣ ବୃତ୍ତିରେ ଶିକ୍ଷକତା କରୁଛନ୍ତି ତା ସାଙ୍ଗରେ ସାହିତ୍ୟ ଏବଂ ତା ସାଥିରେ ଯାତ୍ରା ନିର୍ଦ୍ଦେଶନା ଦେବା ଏଇ ଭିତରେ କେଉଁଠି ନା କେଉଁଠି ଆପଣଙ୍କୁ ଏତେ ସମୟ ମିଳୁଛି କେଉଁଠୁ ସମୟ ତ ମିଳେ ନାହିଁ ତଥାପି ସମୟ ଖୋଜିବାକୁ ପଡ଼େ ପ୍ରତିଟି ଛୁଟିକୁ ମୁଁ ସାକାର ରୂପାୟନ ଦିଏ ସାର୍ ଇଏ ସାହିତ୍ୟ ପ୍ରତି କେବେଠୁ କାହିଁକି ଗୋଟେ ଭଲ ପାଇବା ଜାଗ୍ରତ ହେଲା ସତ କହିବାକୁ ଗଲେ ଏଇଟା ଗୋଟେ ହେଉଛି ଜନ୍ମଗତ କଳା ଯେହେତୁ ମୋର ନନା ଅଷ୍ଟାଦଶ ପୁରାଣ ଲଡ଼ୁକେଶ ମହେଶ୍ୱର ଶରଣକୂଳ ପୀଠାଧୀଶ ଦେବତାଙ୍କ ଠାରେ ସମାପ୍ତ କରିଥିଲେ ଦୀର୍ଘ ବର୍ଷ ଧରି ଅନ୍ୟାନ୍ୟ ପୁରାଣ ଉପପୁରାଣକୁ ସେ ପଢ଼ିଥିଲେ ଆଉ ସ୍ୱାଭାବିକ ଭାବରେ ତାଙ୍କର ଦାୟାଦି ହିସାବରେ ସେ କଳାଟା ମୋ ପାଖରେ ରହିଛି ସାର୍ ତାହେଲେ ଆପଣ ଯାତ୍ରା କରନ୍ତି ଏଇ ଗୀତ ରଚନା କରନ୍ତି ନିର୍ଦ୍ଦେଶନା ଦିଅନ୍ତି ଏତେ ମଧ୍ୟରେ ଆପଣ ବର୍ତ୍ତମାନର ଯେଉଁ ସାହିତ୍ୟ ଚାଲିଛି ବର୍ତ୍ତମାନ ସାହିତ୍ୟ ଆଉ ଅତୀତର ସାହିତ୍ୟ ଏଇ ଭିତରେ କିଛି ପାର୍ଥକ୍ୟ ଦେଖୁଛନ୍ତି କି ନିଶ୍ଚିତ ପାର୍ଥକ୍ୟ ରହିଛି ଅତୀତର ସାହିତ୍ୟ ଯଦି ଆମେ ଚିନ୍ତା କରିବା ସେ ଚର୍ଯ୍ୟା ଗୀତିକା ଛାଡ଼ିଦେବା ତାପରେ ଆସିବ ଆମର ସାରଳା ଯୁଗ ଏବଂ ରୀତି ଯୁଗ ତାପରେ ଆଧୁନିକ ସାହିତ୍ୟ ପଞ୍ଚସଖା ହୁଅନ୍ତୁ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ ଏଇଟା ଠାକୁର ଅନୁକୂଳଚନ୍ଦ୍ରଙ୍କର କଥା ଏକଦମ ଯଥାର୍ଥତା ରହିଛି ସମସ୍ତଙ୍କୁ ଆମେ ପ୍ରାୟୋରିଟି ଦେବା ସମସ୍ତଙ୍କର ସର୍ଜନଶୀଳତା ଏବଂ ରଚନା ଶୈଳୀ ଏବଂ ଛାନ୍ଦବଦ୍ଧ ଅଛି ଏବଂ ଅଦ୍ୟାବଧି ମଧ୍ୟ ସେଇ ରୀତିଯୁଗର ସାହିତ୍ୟକୁ ଭଲ ପାଆନ୍ତି ଏବଂ ରୀତିଯୁଗ ସାହିତ୍ୟର ଧାରାରେ ବହୁତ କବିତା ରଚନା କରାଯାଉଅଛି କିନ୍ତୁ ଏବେ ଆମେ ଯେଉଁ ସମୟରେ ପହଞ୍ଚି ଯାଇଛେ ଆଧୁନିକ କବିତା ରହିଛି ଅତ୍ୟାଧୁନିକ କବିତା ରହିଛି ଏବଂ ରୀତିଯୁଗର ସାହିତ୍ୟ ମଧ୍ୟ ରହିଛି ତେଣୁ କେଉଁଠି ବାଡ଼ବନ୍ଧ ନାହିଁ ଆମେ ଯେଉଁ ସମାଜରେ ଆସି ପହଞ୍ଚି ଯାଇଛେ ଯେଉଁ ସମୟରେ ଆସି ଉପସ୍ଥିତ ହେଇଛେ ଯେ ନିରୋଳା ଆଧୁନିକ ନିରୋଳା ରୀତିଯୁଗ ସେମିତି ନାହିଁ ଏବେ ବହୁତ ଓଡ଼ିଶାର ବହୁତ ଜିଲ୍ଲାରେ ବହୁତ ବ୍ଲକରେ ବହୁତ ପଞ୍ଚାୟତରେ ସାହିତ୍ୟ ଆସର ତ ଛତୁ ଫୁଟିଲା ଭଳିଆ ପ୍ରତି ମାସରେ ପ୍ରତି ରବିବାରେ ଚାଲିଛି କିନ୍ତୁ ସେଇଗୁଡ଼ାକରେ ଆମକୁ ସୁଯୋଗ ମିଳୁଛି କବିତା ଟିକେ ପଠନ କରିବା ପାଇଁ ମୁଖ୍ୟ ଅତିଥି ଭାବରେ ହଉ କି ମୁଖ୍ୟ ବକ୍ତା ହିସାବରେ ହଉ ମୁଁ ସେଠି ଅନୁମାନ ଲଗାଏ ଯେ ଅଧୁନା ଯୁଗରେ ସେମିତି ନିରୋଳା ସାହିତ୍ୟ ବୋଲି କିଛି ନାହିଁ ବ୍ଲାକ୍ ଭର୍ସ ଲେଖୁଛନ୍ତି ମୁକ୍ତ ଛନ୍ଦରେ ଲେଖୁଛନ୍ତି ଛନ୍ଦବଦ୍ଧ ଲେଖୁଛନ୍ତି ଚତୁର୍ଦ୍ଦଶ ପତ୍ରିକା ଲେଖୁଛନ୍ତି ଲିମେରିକ ଲେଖୁଛନ୍ତି ପ୍ରତୀକାତ୍ମକ ଲେଖୁଛନ୍ତି ରୂପକଳ୍ପ ଲେଖୁଛନ୍ତି ସବୁ ଏ ଯୁଗରେ ସବୁ ମିଳୁଛି ସବୁ ଧାରାର ସବୁ ରୁଚିର କବିତା କବିମାନଙ୍କର ଗୋଟେ ସମ୍ମେଳନ ବହୁତ ଆନନ୍ଦ ଲାଗୁଛି ଖୁସି ଲାଗୁଛି ସାର୍ ମୁଁ ଟିକେ ଆପଣଙ୍କ ପର୍ସନାଲ ଉପରକୁ ଟିକେ ଯିବି ଏ ଦାଢ଼ି ରଖିବାର କାରଣ ଦାଢ଼ି ରଖିବାର କାରଣ କିଛି ନାହିଁ ଦାଢ଼ି ରହୁ ରହୁ ରହିଯାଉଛି ସେମିତି କେତେବେଳେ ଗୋଟିଏ ମଢ଼ା ସାଙ୍ଗିଆ ହେଲା କି ବନ୍ଧୁ କୁଟୁମ୍ବର ଗୋଟେ ବିୟୋଗାତ୍ମକ ହେଲା ସେଥିରେ କଟାଯାଉଛି ପୁଣି ରହୁ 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 ସେ ପୁଣି ରହିଯାଉଛି କାହିଁକି ନା ଆଜିକାଲି ସେଲୁନରେ ଯେଉଁ ଧାଡ଼ି ଲମ୍ବା ଧାଡ଼ି ଆପଣ ଟିକେ ପୂର୍ବରୁ ପଚାରୁଥିଲେ ସମୟ କେଉଁଠୁ ପାଆନ୍ତି ତେଣୁ ମୁଁ କହିଦେଇଥିବି ବାବାରେ ସେଲୁନ ଭାଇକି ଯେ ଭାଇ ମୁଁ ଟିକେ ନା ଆପଣଙ୍କ ଦୁଇ ଜଣ ପଡ଼ିଯିବ ଦେଖିଲା ସିଏ ଗୋଟେ କଲ୍ ପଳେଇଥିବ ମୁଁ ପଳେଇଥିବି
ଏଣେ ଦାଢ଼ି ରହି ରହିକା ବର୍ଷ ତମାମ ରହିଯାଉଛି। ସାର୍ ଆଉ ଗୋଟେ କଥା ହେଉଛି କି ଆପଣ ପ୍ରଥମେ କହିଲେ ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି ଏବଂ ଆପଣଙ୍କର ଅନେକ ନାଟ୍ୟ ନିର୍ଦ୍ଦେଶନା ବି ଦେଇଛନ୍ତି, ସେଇଥିରୁ ଗୋଟିଏ କିଛି କ୍ଷୁଦ୍ର ଡାଇଲଗ୍ ଶୁଣିପାରିବି ଆପଣଙ୍କ? ହଁ ନିଶ୍ଚିତ। ପ୍ରଥମେ ପ୍ରଥମେ ମୁଁ ମଧ୍ୟ ମୋର କର୍ଣ୍ଣବୋଧରେ ମୁଁ ଶକୁନି ରୋଲ୍ଟି କରୁଥିଲି, ତାପରେ ପରେ ଏମିତି କେତେ ଖଣ୍ଡ ପୌରାଣିକ ନାଟକ ପରେ ପରେ ବହୁତ ସାମାଜିକ ବହିରେ ଅଭିନୟ କରିଛି, ବଡ଼ ଭାଇ ବାପା ରୋଲ୍, ଆଉ ଏପରିକି ମୁଁ ପ୍ରଥମେ ପ୍ରଥମେ ଭିଲେନ୍ ରୋଲ୍ ମଧ୍ୟ କରେ, ଖଳନାୟକ ଚରିତ୍ରରେ ଅଭିନୟ କରୁଥିଲି। ଡାଇଲଗ୍ ସେମିତି ଯଦି ବା ଆପଣ ଚାହୁଁଛନ୍ତି ନିଶ୍ଚିତ ଗୋଟେ ଯୋଡ଼େ କହିବି, ଆଉ ଏ ତ ସୁନ୍ଦର କଥା। କେଉଁ ଡାଇଲଗ୍ କହିବି? ଗୋଟିଏ ପାଥୋସ୍ ଡାଇଲଗ୍ କୁହନ୍ତୁ। ପାଠ ଡାଇଲଗ୍ ମାଟି ତା ପୁଅକୁ ଘରୁ ତଡ଼ି ଦେଉଛି, କାରଣ ହେଲା ଯେ ସେ ତାର ସାନ ଭଉଣୀର ବାହାଘରକୁ ତାର ଭାଗ ଟଙ୍କା 50,000 ଦେଇପାରୁନି, ତେଣୁ ତାର ଘରେ ରହିବାର ଅଧିକାର ସେ ହରେଇ ବସୁଛି ଏବଂ ପୁଅଟି ଚାଲିଯାଉଛି। ସେହି ସମୟରେ ମା କାନ୍ଦ କାନ୍ଦ ହୋଇ ପଚାରୁଛି, ରମୁ ଏ ଘର ଛାଡ଼ି ଚାଲିଗଲା ବେଳେ ଏ ହତ ଭାଗ୍ୟରେ ମାଆଟା ଆଉ କ'ଣ କିଛି କହିବୁନି? ସେଠି ରମୁ କହୁଛି, ବୋ କ'ଣ ତୋତେ କହିବି, ଦିନେ ରାମଚନ୍ଦ୍ର ଧନୁଟାକୁ ଗୋଟେ ବେଙ୍ଗ ଉପରେ ରଖିଦେଇ ସରୋଜକୁ ସ୍ନାନ କରିବାକୁ ଗଲେ, ସରୋଜରୁ ସ୍ନାନ ସାରି ଫେରି ଦେଖନ୍ତି ଧନୁହୁଳ ଚାପରେ ବେଙ୍ଗଟି ରକ୍ତରେ ଜୁଡ଼ୁଗୁଡ଼ୁ ହୋଇଯାଇଛି। ଏହା ଦେଖି ରାମଚନ୍ଦ୍ର ପଚାରିଲେ, ଏ ବେଙ୍ଗ ତୋତେ ମୁଁ ବହୁତ କଷ୍ଟ ଦେଲି ନା, ଆପଣ ବେଙ୍ଗ କ'ଣ କହିଲାକୁ ଜାଣିଛୁ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ସେ ଯଦି ମୋତେ ଏତେ ଦୁଃଖ ଦେଲେ ତାହେଲେ ଏ ଦୁଃଖ ମୁଁ କହିବି କାହାକୁ କାହାକୁ କାହାକୁ। ଏତେ ସୁନ୍ଦର ଅଭିନୟ କ୍ଷଣ ଗୁଡ଼ିକରେ ଆଖିରେ ଲୁହ, ଇଏ ହିଁ କହୁଛି ବାସ୍ତବତା, ଅଭିନୟ ବାସ୍ତବତା। ଆପଣଙ୍କ ନିର୍ଦ୍ଦେଶନା କେତେ ସୁନ୍ଦର, ଯେଉଁମାନେ ନାଟ୍ୟ ଯେଉଁମାନେ କଳାକାର ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଏବଂ ସାର୍ ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବେ? ବର୍ତ୍ତମାନ ଯୁବପିଢ଼ି ଗୋଟିଏ ରାସ୍ତାରେ ଯେଉଁ ରାସ୍ତାରେ ଯାଉଛନ୍ତି ସଠିକ୍ ରାସ୍ତା ବା ସାହିତ୍ୟ ପ୍ରତି ଅନୁରାଗ ତିଆରି ହେଉଛି, ସାହିତ୍ୟ ପ୍ରତି ସେମାନଙ୍କର ଟିକେ କେଉଁଠି ନା କେଉଁଠି ଭଲ ପାଇବା କମୁଛି, ଏଭଳି କିଛି ଅନୁଭବ କରୁନାହାନ୍ତି କି? ନିଶ୍ଚିତ, ବର୍ତ୍ତମାନ ସମାଜରେ ଆମେ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଯଦି ପରିଲକ୍ଷିତ କରିବା, ସେମାନେ ସେମାନଙ୍କର ପୋଥିବିଦ୍ୟାକୁ ହାସଲ କରନ୍ତି ଏବଂ ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟେ ଚାକିରି ଗୋଟେ ସମସ୍ୟା, ଏଇ ଦୈନନ୍ଦିନ ଜୀବନରେ ଜୀବିକା ନିର୍ବାହ କରିବା ପାଇଁ ସେମାନେ ସର୍ବପ୍ରଥମେ ଭଲ ପ୍ରାପ୍ତାଙ୍କ ରଖିବା ପାଇଁ ଭଲ ପାଠ ପଢ଼ନ୍ତି, କିନ୍ତୁ ସେତେବେଳେ ମାୟଧର ମାନସିଂହରେ ପାଠ ପଢ଼ନ୍ତି କିନ୍ତୁ କବିତା ରଚନା କରନ୍ତି, ସାହିତ୍ୟକୁ ସମୃଦ୍ଧି କରନ୍ତି, ସେଇଟା ସେ ଭୁଲି ଯାଉଛନ୍ତି ଯେ ସାହିତ୍ୟ ଶୁଣିଲେ, ସାହିତ୍ୟ ରଚନା କଲେ, କବିତା ରଚନା କଲେ, କବିତା ଶୁଣିଲେ, ଉପନ୍ୟାସ ଶୁଣିଲେ, ଉପନ୍ୟାସ ପାଠ ପଢ଼ିଲେ, ଏଇଗୁଡ଼ା ଯେ ପାଠ ପଢ଼ାଟା ହାମ୍ପର ହେବ ସେଇଟା କାହିଁ ମୋ ମତରେ ଭୁଲ ଧାରଣା। ବରଂ ଯେମିତି ଆମ ପାଖରେ ଭାତ ରହିଛି, ଡାଲି ରହିଛି, ଶାଗ ରହିଛି, ତରକାରୀ ରହିଛି, ମାଛ ରହିଛି, ମାଂସ ରହିଛି, କିନ୍ତୁ ସାଧାରଣ ଟିକେ ଧନିଆ ପତର ବାଟଣା ଟିକେ ହେଇଗଲେ, ଚଟୁଆଣି ଟିକେ ହେଇଗଲେ ଆଉ ଗୋଟେ ଭାତ ଅଧିକ ପଡ଼ୁଛି। ଇଏ ତ ଶିକ୍ଷାରେ ସାହାଯ୍ୟ କରିବ, ଏ ହାୟର ଏଜୁକେସନ ପାଇଁ ଭଲ ପ୍ରାପ୍ତଙ୍କ ପାଇଁ ବହୁତ, ସେ ଯେତିକି ପ୍ରାପ୍ତଙ୍କ ରଖୁଛି ତାଠୁ ଅଧିକ ପ୍ରାପ୍ତଙ୍କ ରଖିବେ, ଇଏ ତ କିଛି ଖରାପ କଥା ନୁହେଁ, କିନ୍ତୁ ବାପା ମା ମାନେ କାହିଁକି ସେ ବହି ପଢ଼ୁଛୁ, ସେ କବିତା ସ୍ୱରକୁ ଯାଉଛୁ, ସମୟ ସାପେକ୍ଷ ତମେ ପାଠରେ ମନ ଦିଅ, ଧ୍ୟାନ ଦିଅ, ଚାକିରି କର, ଆମକୁ ପୋଷ, ଏଇଟା ସାଧାରଣତଃ ବାପା ମାନେ ଚାହାନ୍ତି ଏବଂ ପିଲାମାନେ ମଧ୍ୟ ସେଥିରେ ଚାଲୁଛନ୍ତି। ବର୍ତ୍ତମାନ ତାହେଲେ
ଆମେ କହିପାରିବା ଆଜିକାଲି ଯୁବପିଢ଼ି ମାନଙ୍କର ପ୍ରଥମ ଉଦ୍ଦେଶ୍ୟ ରହୁଛି କେଉଁଭଳି ଭାବରେ ଆମେ ଚାକିରି ଖଣ୍ଡେ କରିବି, ନିଜେ ସ୍ୱାବଲମ୍ବୀ ହେବା, ସେଥିପାଇଁ କିଛି ମାତ୍ରାରେ ବା ଯୁବପିଢ଼ି ସାହିତ୍ୟ ପ୍ରତି ବିମୁଖ ଭାବ ବିମୁଖ ହେଉଛନ୍ତି। ଧନ୍ୟବାଦ ସାର୍, ଆପଣ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ସ୍ୱାତି ଲଗ୍ନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ପୁଣି ଥରେ କେତେବେଳେ ଦେଖା ହେବ ଆଉ ଏକ କଥା। ନମସ୍କାର। ନମସ୍କାର। ଲଙ୍ଗ୍ ଲିଭ୍ ସ୍ୱାତି ଲଗ୍ନ।